ଜୟ ଜଗନ୍ନାଥ ମାନେ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ସେ ଜାଗା ହଉଛି ଅନନ୍ତ ଶୟନ ଆମର IGIT ଆଉ ନବୋଦୟ ଜବାହରଲାଲ ନବୋଦୟ ତା ମଝିରେ ସେଟା ଅବସ୍ଥିତ। ତ ଆଜି ସେ ଜାଗାକୁ ଯାଉଛୁ ଯୋଉଟା କି ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ। କଣ ପାଇଁ ନା ସେଇଟା ଉପରେ ଆମ ଓଡିଆର ଜିକେ ବି ଆସୁଛି, ଜେନେରାଲ ନଲେଜ ଉପରେ, ଯେ ପ୍ରଭୁ ବିଷ୍ଣୁଦେବ କୋଉ ଜାଗାରେ ତାଙ୍କର ଶୟନ ଇଏଟା ଅଛି କି ଯୋଉଟାକୁ ଆମେ ଅନନ୍ତ ଶୟନ ନାମରେ ପରିଚିତ। ସେ ଜାଗାଟି ବର୍ତ୍ତମାନ ଆପଣ ମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖିବି ଯେ ଆପଣ ମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛୁ। ଆମେ ତ ବର୍ତ୍ତମାନ ଯାଉଛୁ, ଠିକ ଅଛି। ତ ସେଇ ଜାଗାଟା ହଉଛି ଢେଙ୍କାନାଳର ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଜାଗାଟି ଦେଖିବା। ତ ସାଙ୍ଗମାନେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅନନ୍ତ ଶୟନ ଯିବା ପାଇଁ ଯୋଉ ରାସ୍ତା ବାଟରେ, ମାତ୍ର ଅନନ୍ତ ଶୟନଠୁ 300 ମିଟର ଆଗରେ ଅଛୁ। ତ ଏଇ ଦେଖନ୍ତୁ ଅନନ୍ତ ଶୟନ ମନ୍ଦିରକୁ ରାସ୍ତା। ବର୍ତ୍ତମାନ ଆମେ NH 149 यानी कि 149 ଆମେ ଯାଉଛୁ। ବର୍ତ୍ତମାନ ଆମେ NH ରୁ ଓହ୍ଲେଇ ସାରିଛୁ। ତ ଆମେ ଚାଲିଲୁ ବର୍ତ୍ତମାନ ଅନନ୍ତ ଶୟନକୁ ମାତ୍ର ଆଉ 300 ମିଟର। ତ ଏଇଠି ଦେଖନ୍ତୁ ସିଧା ରାସ୍ତା, ମୁଁ ଯାଉଛି, ଚାଲନ୍ତୁ ଆମେ ଯିବା ଆଗରେ ଦେଖିବା। ତ ଆମେ ଆସୁ ଆସୁ ଦେଖିଲୁ ପ୍ରଭୁ ଅନନ୍ତ ଶୟନଙ୍କ ଯିବା ପାଇଁ ପ୍ରଥମେ ଗୋଟେ ବଡ ବୃଷଭ ଅଛି। ଗୋଟେ ବୃଷଭ ପାଖରେ ଆମେ ପ୍ରଥମେ ତ ସବୁବେଳେ ଜାଣିଛନ୍ତି ଆମେ ବୃଷଭ ପାଖକୁ ମାନେ ଯେକୌଣସି ମନ୍ଦିରକୁ ଯିବା ପ୍ରଥମେ ବୃଷଭ ଅଛି ମାନେ ତାଙ୍କୁ ଆମେ ଦର୍ଶନ କରିକିନି ଯିବା। ତ ଆମେ ଦର୍ଶନ କରିବା। ମାତ୍ର ଏଇଠୁ ଆଉ 300 ମିଟର ଅଛି। ତ ଦର୍ଶକ ମାନେ ଆପଣ ମାନେ ତ ବହୁତ ଇଚ୍ଛୁକ ଥିବେ ଜାଗାଟି ଦେଖିବା ପାଇଁ, କାରଣ ଏଇଟା ଗୋଟେ ବହୁତ ଫେମସ ଜାଗା, ମୁଁ ପ୍ରଥମରୁ କହି ରଖିଛି। ତ ଚାଲନ୍ତୁ ଯିବା, ଆମେ ଅନନ୍ତ ଶୟନ ପ୍ରଥମେ ଦେଖିବା, ତା ବିଷୟରେ ଜାଣିବା। ଠିକ ଅଛି, ଚାଲନ୍ତୁ। ତ ସାଙ୍ଗମାନେ ପରିଶେଷରେ ଆମେ ପହଞ୍ଚି ଗଲୁ ସରାଙ୍ଗ ଅନନ୍ତ ଶୟନ ବାବାଙ୍କ ପୀଠ ପାଖରେ। ତ ଏଇ ହଉଛି ସରାଙ୍ଗର ପୁରୁଣା ଗାଁ। ଏଇଠୁ ସବୁ ଲୋକମାନେ ଉଠିକି ଯାଇଛନ୍ତି। ଆଉ ଆପଣ ମାନେ ଦେଖିପାରୁଥିବେ ସରାଙ୍ଗ ଅନନ୍ତ ଶୟନ ପାନ୍ଥ ନିବାସ। ତ ଚାଲନ୍ତୁ ଦେଖିବା, ବାବାଙ୍କ ମହିମା ବିଷୟରେ ବି ଆମେ ଟିକେ ଜାଣିବା। ତ ଏଇଠୁ ଆଉ ଜମା ମାତ୍ର 50 ମିଟର ଅଛି, ଯୋଉଟା କି ଆମକୁ ପାଦରେ ଯିବାକୁ ପଡିବ। ଗାଡି ଫାଷ୍ଟ ଆମେ ପାର୍କିଂ କରିବା, ତାପରେ ବାବାଙ୍କ ପାଖକୁ ଖାଲି ପାଦରେ ଆମେ ଯିବା। ତ ଏଇପଟେ ଯେତେବେଳେ ବ୍ରାହ୍ମଣୀ ନଦୀରେ ପାଣି ଯାଉଥିଲା ଆଉ ବାଲିମୟ ଥିଲା, ସେତେବେଳେ ଆମେ ପୂର୍ବ ପୁରୁଷରୁ ଶୁଣି ଆସିଛୁ ଯେ ବାଲି ସବୁ ଚରାଚର ହେଇକି ଥିଲା। ତ ବାଲି ଚରାଚର ଭିତରେ କଣ ହେଇଛି ନା ପ୍ରଭୁ ନାରାୟଣ ପୁରା ଘୋଡେଇ ହେଇକି ଥିଲେ। ଯେତେବେଳେ ଆମେ ପ୍ରଭୁ ନାରାୟଣ ଘୋଡେଇ ହେଇକି ଥିଲେ, ଆମେ ସେତେବେଳେ କିଛି ଜାଣୁଥିଲା। ଆମ ପୂର୍ବପୁରୁଷ ଲୋକମାନେ ଯୋଉମାନେ ସେମାନେ ଆମଠୁ ସିନିୟର ସିଟିଜେନ, ସେମାନେ ହିଁ କହୁଥିଲେ ଯେ ଯେତେବେଳେ ବାଲି ତାଙ୍କ ଉପରୁ ହଟିଗଲା, ପ୍ରଭୁ ନାରାୟଣଙ୍କର ପୁରା ସ୍ୱତଃ ମୂର୍ତ୍ତି ଦେଖାଗଲା, ଯୋଉଟା କି ତାଙ୍କର ଶୋଇଥିବାର ଅବସ୍ଥା। ତ ସେତେବେଳେ ସେମାନେ ପୂଜା ଅର୍ଚ୍ଚନା ଆରମ୍ଭ କଲେ। ସେଇ ଦିନ ଠାରୁ ଯୋଉ ମାନେ ଆମର ଭଗବାନ ବିଷ୍ଣୁଙ୍କର ଯୋଉ ଶୋଇଥିବାର ଅବସ୍ଥାଟାକୁ ଦେଖିକି ମାନେ ସମସ୍ତେ ସେଇ ଦିନଠୁ ଜାଣିଲେ ଯେ ପ୍ରଭୁ ଅନନ୍ତ ଶୟନ। ଆଉ ସେ ତାଙ୍କ ହାତରେ ଗଦା ପଦ୍ମ ଶଙ୍ଖ ଚକ୍ର ସବୁ ଧରିଛନ୍ତି, କିନ୍ତୁ ଶୋଇଥିବା ଅବସ୍ଥାରେ ଅଛନ୍ତି। ତ ଆଜି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଅନନ୍ତ ଶୟନରେ। ତ ଚାଲନ୍ତୁ ଦେଖିବା ମୂର୍ତ୍ତି କେମିତି କଣ ହେଇଛି। ଆଉ ପାଣି ତ ମାନେ ପାଣି ତ ବର୍ତ୍ତମାନ ନଦୀରେ ଏତେ ଚାଲିଛି, ପାଣି ପ୍ରବଳ ଚାଲିଛି। ତ ଚାଲନ୍ତୁ, ପର୍ଯ୍ୟଟନ ଆସୁଛନ୍ତି, ଏତେ ପର୍ଯ୍ୟଟନ ଆସୁଛନ୍ତି ଦେଖିବା ପାଇଁ, ଯୋଉଟା କି ଆମ ଆସପାସ ଲୋକ ଯେମିତି ନ ଜାଣିଲା ଭଳିଆ ହଉଛନ୍ତି, କିନ୍ତୁ ବାହାର ଏରିଆରୁ ସବୁ ପର୍ଯ୍ୟଟନ ଆସୁଛନ୍ତି। ଦେଖନ୍ତୁ ବର୍ତ୍ତମାନର ସମୟ 3ଟା 4ଟା 5ଟା ହେଇଗଲାଣି, କିନ୍ତୁ ଲୋକ କେତେ ଆଉ କେତେ ନୂଆ ନୂଆ ଦୂର ଦୂରାନ୍ତରୁ ଆସିଛନ୍ତି ଦେଖିବା ପାଇଁ। ତ ଠିକ ଅଛି, ଚାଲନ୍ତୁ ଦେଖିବା। ପ୍ରଥମରୁ ଆସୁ ଆସୁ ତ ଆମେ ଦେଖି ସାରିଲେଣି ଯେ ପତାକାକୁ ଆଉ ଚକ୍ର ପୁରା ଉପରେ ଅଛି, ଏଇ ଦେଖନ୍ତୁ। ତାପରେ ପାଣି ବି ପ୍ରବଳ ଚାଲିଛି। ଚାଲନ୍ତୁ ଯିବା ଦେଖିବା ବାବାଙ୍କର ମାନେ ପ୍ରଭୁ ବିଷ୍ଣୁ ଦେବଙ୍କର ନୂଆ ପ୍ରତିମାଟି। ତ ସାଙ୍ଗମାନେ ବର୍ତ୍ତମାନ ଏଇ ଏରିଆକୁ ବ୍ୟାରିକେଡ ଦ୍ଵାରା ମାନେ କଏଦ କରିକି ରଖା ହେଇଛି। କଣ ପାଇଁ ନା ଯେତେବେଳେ ପାଣି ଅଧିକା ଆସୁଛି, ସେ ପୁରା ଭଗବାନଙ୍କ ଉପରେ ବି ବାଲି ଚରି ଯାଉଛି। ତ ଠିକ ଅଛି, ଚାଲନ୍ତୁ ଯିବା। ଚାରିଆଡେ ବର୍ତ୍ତମାନ ବାରିକେଟ ଭିତରେ ଅଛନ୍ତି ପ୍ରଭୁ। କଣ ହେଇଛି ନା ବାରିକେଟ ଏଇଥିପାଇଁ କରାହେଇଛି
कि देखंतु बारिकेड चारिआडे करजंती ना तो पर्यटन जो आसुजंती ସେମାନେ କାଳେ ନଦୀକୁ ଡେଇଁକିନି କୌଣସି ପ୍ରକାର କାହାର ହାଦସା ହଉ ସେଇଥିପାଇଁ ସରକାର ଆମର ବାରିକେଡ କରିଦେଇଛନ୍ତି। ଆଉ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତିକୁ କାଳେ ପାଣିରେ ଆସିକି ମାନେ ତାକୁ କୌଣସି ପ୍ରକାର କ୍ଷତି ପହଞ୍ଚୁ କି ଭସେଇ ନ ନଉ ଆମ ଭଗବାନଙ୍କୁ, ତେଣୁ ସିଏ ପଥରର ଦେଇଛନ୍ତି ତାଙ୍କୁ ଇଏ କଣ ନା ଯୋଡେଇ ଦେଇଛନ୍ତି, ଯୋଉଟା କି ଆମେ ତ ଯଦି ଆପଣ ସତର୍କ ଆଉ ଠିକ ସେ ନ ଜାଣିଥିବେ ମାନେ ଆପଣ ନ ଜାଣିବା ଅବସ୍ଥାରେ ଭଗବାନଙ୍କୁ ବି ମାରିଦେବେ। ଇଏ ଦେଖନ୍ତୁ ଭଗବାନଙ୍କର ଚରଣ ହେଲା, ଯାହାକି ପ୍ରଥମରୁ ମାନେ ପଥରରେ ଥିଲା, ଧୀରେ ଧୀରେ ପାଣି ଇଏ ହେଇକି ସେ ଇଏ ହେଇଯାଉଛି, ସେଇଥିପାଇଁ ତାକୁ ପଥରରେ ପୁଣି ଯୋଡା ହଉଛି। ଆଉ ବାରିକେଡ ଦେଖନ୍ତୁ ଯୋଉଟା କି ପଥରରେ ବାନ୍ଧି ଦିଆ ହେଇଛି ବନ୍ଧ, କାହିଁକି ନା ମୂର୍ତ୍ତିକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚୁ କି ତାର ମାନେ ଏତେ ବଡ ପୁରୁଣା ଜିନିଷକୁ ବିଲୁପ୍ତ ହବା ପାଇଁ। ତ ଆପଣ ଦେଖିପାରୁଥିବେ ପ୍ରଭୁ ନାରାୟଣ ଗୋଡକୁ ଛନ୍ଦିକି ଶୋଇଛନ୍ତି, ଯୋଉଟା କି ଦେଖନ୍ତୁ ଗୋଡ ଉପରେ ଗୋଡ ଅଛି, ଆଉ ତାପରେ ଇଏ ହଉଛି ପୁରା ନ୍ୟାଚୁରାଲ, ଯୋଉଟା କି ୟାକୁ ଆମର ଯୋଉ ବିଷ୍ଣୁ ଭଗବାନଙ୍କୁ କେହି ବି ତିଆରି ବି କରିନାହାନ୍ତି, ସିଏ ଅଟୋମେଟିକ ପାଣିରେ ଏଇ ସବୁ ହେଇଛି। ଯୋଉଟା କି ଦେଖନ୍ତୁ ପ୍ରଭୁଙ୍କର ନାଭି ମଣ୍ଡଳ ଏଇ ଜାଗାଟା, ଆଉ ତାଙ୍କର ପାଦ ଜଙ୍ଘ ଏଇ ସବୁ ଜାଗା, ଭଗବାନଙ୍କର ସୁଦର୍ଶନ ଚକ୍ର ଯୋଉ ଆପଣ ଶୁଣିଛନ୍ତି, ତ ସେଇ ଜାଗା ହଉଛି ସୁଦର୍ଶନ ଚକ୍ର। ତ ଏଇ ଜାଗାରେ କଣ ହଉଛି ନା ପାଣି ଏଇଠୁ କୁଆଡେ ଆସୁଛି ସିଏ ତ ଅଲଗା ପ୍ରକାର କଥା, କିନ୍ତୁ ଦେଖନ୍ତୁ ଏଇଟା ହିଁ ନ୍ୟାଚୁରାଲ, କେହି ପଥରରେ ଖୁଦେଇକି କରିନାହାନ୍ତି, କୌଣସି ଶିଳାନ୍ୟାସ ଏଇଟା ଉପରେ ହେଇନି, ଯୋଉଟା କି ଅଟୋମେଟିକ ପ୍ରଥମରୁ ପୁରୁଣା ଇଏ। ତମର ପ୍ରତ୍ୟେକ ସାଙ୍ଗମାନେ ଆଉ ଛୋଟ ବଡ ଭାଇ ବନ୍ଧୁ ମାନେ ଦେଖନ୍ତୁ, ଇଏ ହଉଛି ଭଗବାନଙ୍କର ଟପ୍ ଭ୍ୟୁ, ଯୋଉଟା କି ମାନେ ପୁରା ଟୋଟାଲଟା ଦେଖା ହଉଛି, ଯୋଉଟା କି ଆପଣ ଦେଖିକିନି ଉପରୁ ହିଁ ଜାଣିପାରିବେ ଯେ ଭଗବାନଙ୍କର କଣ କୋଉଠି କଣ ଅଛି। ତ ଭଗବାନଙ୍କର ଦେଖନ୍ତୁ ଏଇ ପାଖ ସାଇଡରେ ଚକ୍ର ଅଛି ଆଉ ସାରଙ୍ଗ ଧନୁ ଅଛି, ଯୋଉଟା କି ଏଇଠି ହଉଛି ଆମର ଚକ୍ର ପ୍ରଭୁଙ୍କର ଆଉ ସାରଙ୍ଗ ଧନୁ। ଆଉ ଇଏ ହଉଛି ଭଗବାନଙ୍କର ନାଭି ମଣ୍ଡଳ, ଯୋଉଟା କି ଇଏ ହଉଛି ଭଗବାନଙ୍କର ନାଭି ମଣ୍ଡଳ, ଯୋଉଟା କି ପଦ୍ମ ଭଗବାନଙ୍କ ନାଭି ମଣ୍ଡଳରୁ ବାହାରିଛି, ସେପଟେ ଅଛି ପଦ୍ମ, ଆଉ ସେଇପଟ ପାଖରେ ଅଛି ଆମର ଗଦା ଅଛି, ଆଉ ପଦ୍ମ ବି ଅଛି, ଆଉ ଶଙ୍ଖ ବି ଅଛି, ଯୋଉଟା କି ନାଭି ମଣ୍ଡଳରୁ ସେପଟିକି କରାଯାଇଛି। ମାନେ ଇଏଟା ହଉଛି ମାନେ ପଦ୍ମଟା ଯୋଉଟା ନାଭିରୁ ବାହାରିଛି ସେପଟେ ଅଛି, ଆଉ ଶଙ୍ଖକୁ ଗଦା ଅଛି ଆରପଟ ସାଇଡରେ, ଏପଟେ ଅଛି ସାରଙ୍ଗ ଧନୁ ଆଉ ସୁଦର୍ଶନ ଚକ୍ର। ତ ବର୍ତ୍ତମାନ ଆମେ କମ୍ପ୍ଲିଟଲି ଦେଖି ପାରିଲେ କେମିତି କଣ ଲାଗେ। ତ ସାଙ୍ଗମାନେ ଇଏ ହଉଛି ପ୍ରକୃତିର ଗୋଟେ ବିଶିଷ୍ଟ ଅବଦାନ, ଇ ଭଗବାନ ବିଷ୍ଣୁଙ୍କର ଗୋଟେ ଅପୂର୍ବ ଲୀଳା। ଦେଖନ୍ତୁ ଭଗବାନ ଆସିକି ଆମର ଢେଙ୍କାନାଳର ସରାଙ୍ଗ ଜାଗାରେ ମାନେ ନିଜର ଶୟନ କ୍ରୀଡାକୁ କରିଛନ୍ତି, କି ଯୋଉଟାକି ଦେଖେଇଛନ୍ତି। ସେଇ ଜିନିଷଟା ଏତେ ମାନେ ଆମେ ବହୁତ ଗର୍ବିତ, କଣ ପାଇଁ ନା ଆମେ ପ୍ରଭୁଙ୍କୁ ଡାଇରେକ୍ଟ ପାଇଛୁ, ଯୋଉଟା କି ପ୍ରକୃତିରୁ ତିଆରି, ଯୋଉଟା ଭଗବାନଙ୍କର ଲୀଳା। ଆମେ ତ କେବେ ମାନେ ଏମିତି ସବୁ ଜାଗାରେ ଦେଖିଛୁ ବିଷ୍ଣୁଙ୍କର ସ୍ଥାପନ ମୂର୍ତ୍ତି, କିନ୍ତୁ ଏଇଭଳି ନ୍ୟାଚୁରାଲ ମୂର୍ତ୍ତି ଆମେ କେବେ ଦେଖିନଛୁ। ପ୍ରକୃତରେ ଭଗବାନ ଏମିତି ହିଁ ଦେଖାଯାଆନ୍ତି। ତ ମୂର୍ତ୍ତିକୁ ଆପଣ ଦେଖିଲେ, ଭଗବାନଙ୍କୁ ଆପଣ ଦେଖିଲେ କେମିତି କଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ସେଇଠି ବେଶୀ ସୌନ୍ଦର୍ଯ୍ୟ ଏଇ ଜିନିଷଟା ନଉଛି କି ପ୍ରଭୁଙ୍କର ମୂର୍ତ୍ତି ତ ବହୁତ ଅପୂର୍ବ ହେଇଛି, ସୁନ୍ଦର ହେଇଛି, କିନ୍ତୁ ତାର ଯୋଉ ରହୁଛି ଆପଣଙ୍କର କଣ ନଦୀ ରହୁଛି, ପାଣି ଯାଉଛି, ଏଇ ଜାଗାର ମାନେ କ୍ଲାଇମେଟ ରହୁଛି, ପରିବେଶ ରହୁଛି ଏତେ ସୁନ୍ଦର ଜିନିଷ। ତାପରେ ଏଇ ଯୋଉ ପ୍ରକୃତିର ଯୋଉ ଜିନିଷଟା ରହିଛି, ନଦୀ ପଥର ମଝିରେ ରହିଛି, ଇଏ ରହିଛି ସେ ରହିଛି, ଏଇ ସବୁ ଜିନିଷରେ ଆପଣ ଆସିଲେ ଏଇ ଜାଗାରେ ବହୁତ ଏନ୍ଜୟ କରିବେ, ଏତେ ସୁନ୍ଦର ଭାବରେ ଏନ୍ଜୟ କରିବେ ଯେ ଆପଣ ସବୁବେଳେ ଆପଣଙ୍କର ଗୋଟେ ୟାଦଗାର ଦିନ ହେଇଯିବ। ସେଇ ଦେଖନ୍ତୁ ଆପଣ ମାନେ ସେଇଠି ବାରିକେଡ ଦେଇଛନ୍ତି ସରକାର, କଣ ପାଇଁ ନା ଏଇ ଜାଗାକୁ ଆସିକିନି କୌଣସି ପ୍ରକାର ପର୍ଯ୍ୟଟନ ବ୍ୟକ୍ତି ପର୍ଯ୍ୟଟନ ସ୍ଥଳୀରେ କୌଣସି ପ୍ରକାର କ୍ଷତି ନ ପହଞ୍ଚୁ କାହାକୁ, କି କୌଣସି ପ୍ରକାର ପାଣିକୁ ନେଇକିନି କାହାର ଦୁର୍ଘଟଣା ନ ଘଟୁ। ପ୍ରଶାସନ ବହୁତ ସଚେତନ ଏଇଠି ଅଛନ୍ତି, ସେଇଥିପାଇଁ ଏତେ ସବୁ ସିଷ୍ଟମାଟିକ କରି ଦିଆଯାଇଛି। ତ ଦେଖନ୍ତୁ ପାଣିର ସୁନ୍ଦର ଭାବରେ ସେ ବହିବା, ଆଉ ଏଇ ଜାଗାର କ୍ଲାଇମେଟ ମାନେ ତାର ଚାରୁଚିତ୍ର ପଟ ଏତେ ସୁନ୍ଦର ଲାଗୁଛି ଯେ ଆପଣ ନିଜେ ହିଁ ଏଇଥିରୁ ଦେଖିକି କୁହନ୍ତୁ ଯେ କେମିତି ଲାଗିଲା, କଣ ଲାଗିଲା।
ତ ଠିକ ଅଛି ଭାଇ, ଏଇ ଜାଗାରେ ପ୍ରଭୁ ଅନନ୍ତ ଶୟନଙ୍କର ତ ବହୁତ ବଡ ମଞ୍ଚ, ତାପରେ ବହୁତ ସୁନ୍ଦର ମନ୍ଦିର ବି ହେଇଛି। ତ ଏଇ ଜାଗାରେ ଗୋଟେ ମୁଁ ଦେଖିଲି ଗୋଟେ ମଞ୍ଚ ମଣ୍ଡପ ଟିକେ ଅଛି। ହଁ ତ ଏଇଠି ଠାକୁରଙ୍କର ଏମିତି କଣ ଯାତ୍ରା ମହୋତ୍ସବ କଣ ହୁଏ କି? ହଁ ସେଟା ଆମର କାର୍ତ୍ତିକ ମାସରେ ହୁଏ। ତ 15 ତାରିଖରେ ଆମର ବାଲିଯାତ୍ରା ହୁଏ। ମାନେ ଯେପରିକି ଆମର ବୋଇତ ବନ୍ଦାଣ ହଉଛି, ବିଭିନ୍ନ ପ୍ରକାର ମାନେ ବହୁତ ଜାଗାରୁ କଳାକାର ଆସୁଛନ୍ତି, ବିଭିନ୍ନ ପ୍ରକାର କଳାକାର ନୂଆ କଳାକାର ତାଙ୍କ ନୂଆ କଳା ଦେଖୁଛନ୍ତି। ଏବଂ ଏଥର ଓମକାର ମେଲୋଡି ଆସୁଛି ଆଉ ବିଭିନ୍ନ ପ୍ରକାର ଏଠି ବହୁତ ଦୋକାନ ବାଡି ବି ପଡୁଛି, ବହୁତ ବଡ ଆକାର ଯାତ୍ରା ହଉଛି ଆମର ଏଠି। ଆଚ୍ଛା, ତାହେଲେ 15 ତାରିଖ ଦିନ ଏଇଠି ପୁରା ଯାତ୍ରା ଟାଇପ ର ପୁରା ବହୁତ ବଢିଆ ଭାବରେ ହଉଛି, ଲାଇଟ୍ ଫାଇଟ୍ ଲାଗିନି, ପୁରା ସୁନ୍ଦର ହଉଛି। ହଁ ଭାଇ, ପୁରା ସକାଳ 7ଟାରୁ ଷ୍ଟାର୍ଟ ହଉଛି, ପୁରା ରାତି 12ଟା ପର୍ଯ୍ୟନ୍ତ ଭାଇ ଷ୍ଟାର୍ଟ ହଉଛି, 12ଟାରେ ଏଣ୍ଡ ହଉଛି ଭାଇ ସାର୍। ତ ରାତି 12ଟାରେ ଏଣ୍ଡ ହଉଛି। ଆଜ୍ଞା। ହଉ ଠିକ ଅଛି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ 15 ତାରିଖ ଦିନଟି ଆମେ ଆସିକି ଏଇ ଜାଗାରେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବା। ଆଉ ଏଇ ଜାଗାରେ ବହୁତ ଭଲ ହଉଛି, ଭାଇ ମାନେ ଆମର ବି କହୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଭଲ ହେଇଥିବ। ଆମେ ତ ଆସିବୁ, ଆପଣ ମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା 15 ତାରିଖ ଦିନ ଆପଣ ଆସିକିନି ଏଇ ଜାଗାରେ ହିଁ ବୋଇତ ବନ୍ଦାଣ କରନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢିଆ ଲାଗିବ। କାହିଁକି ନା ଏଠିକାର କ୍ଲାଇମେଟ ଏତେ ସୁନ୍ଦର ରହିଛି, ଯୋଉଟା କି ପୁରା ଆପଣଙ୍କର ବୋଇତ ବନ୍ଦାଣ ଟାକୁ ପୁରା ବୋବାଲ କରିବ। ତ ସାଙ୍ଗମାନେ ଠିକ ଅଛି, ଆଉ ବେଶୀ କିଛି କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ ଭଗବାନଙ୍କ ପ୍ରତି। ତ ମୁଁ ଏତିକି କହୁଛି ଯେ କେମିତି କଣ ଭଗବାନଙ୍କ ଜାଗାଟି ଆମେ ଆପଣ ମାନଙ୍କୁ ଦେଖେଇଲୁ, କେମିତି କଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଜାଗାଟି ନିଶ୍ଚିନ୍ତ ଭାବରେ ଆସିକି ଭିଜିଟ କରନ୍ତୁ, ଥରେ ଆସିକି ଦେଖନ୍ତୁ। ଏଇ ଜାଗା ବହୁତ ନ୍ୟାଚୁରାଲ ହେଇଛି। ତ ସେଥି ପର୍ଯ୍ୟନ୍ତ ଆମେ ନଉଛୁ ବିଦାୟ, ତାପରେ ନେକ୍ସଟ ଗୋଟେ ନୂଆ ଭିଡିଓ ନେଇକିନା ଆପଣ ମାନଙ୍କ ସାମ୍ନାକୁ ଆସିବୁ। ଜୟ ଜଗନ୍ନାଥ, ୱିଶ ୟୁ ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ।